କଳାହାଣ୍ଡି କନ୍ଧମାଳ କେନ୍ଦୁଝର କେନ୍ଦ୍ରାପଡ଼ା କୋରାପୁଟ ଭାଇ ନାହିଁ କେନ୍ଦ୍ରାପଡ଼ା କୋରାପୁଟ ନବରଙ୍ଗପୁର ନୟାଗଡ଼ ନୂଆପଡ଼ା ଖୋର୍ଦ୍ଧା କଟକ ବରଗଡ଼ ବୌଦ୍ଧ ଭଦ୍ରକ ବଲାଙ୍ଗୀର ସାଥେ ବାଲେଶ୍ୱର ଭାଇ ନାହିଁ ବଲାଙ୍ଗୀର ବାଲେଶ୍ୱର ସମ୍ବଲପୁର ସୁନ୍ଦରଗଡ଼ ରାୟଗଡ଼ା ସୋନପୁର ମାଲକାନଗିରି ମୟୂରଭଞ୍ଜ ଗଞ୍ଜାମ ଗଜପତିକୁ ଭାଇ ନାହିଁ ଗଞ୍ଜାମ ଗଜପତିକୁ ତା ସାଥେ ଝାରସୁଗୁଡ଼ା ଯାଜପୁର ଜଗତସିଂହପୁରକୁ ଢେଙ୍କାନାଳ ଅନୁଗୁଳ ଦେବଗଡ଼ ପୁରୀ ଇତ୍ୟାଦି ଜିଲ୍ଲା ଏପରି 30 ଜିଲ୍ଲା ଯେ ଆମର ଓଡ଼ିଶା ପାଇଁ ହୋଇ